ଇଏ ହେଉଛି କଟକ ଜିଲ୍ଲା ପାଗା ନିକଟ ଗୋପୀନାଥପୁର ଗାଁର ଅମୂଲ୍ୟ କୁମାର ରାଉତଙ୍କ ଧଳା ଘୁଷୁରୀ ଫାର୍ମ। ଅମୂଲ୍ୟ ସନ୍ସାଇନ୍ ପିଗ୍ ଫାର୍ମ ନାଁରେ ଏହାର ବ୍ରାଣ୍ଡିଂ କରିଛନ୍ତି। ଲମ୍ବା ଆଜବେଷ୍ଟସ୍ ଛାଉଣୀର ଘରକୁ ଛୋଟ ଛୋଟ 17 କୋଠରୀରେ ବିଭକ୍ତ କରିଛନ୍ତି ଅମୂଲ୍ୟ। 5000 ବର୍ଗଫୁଟ ପରିମିତ ଏହି ଘରଗୁଡ଼ିକରେ ଅଛନ୍ତି 200 ଧଳା ଘୁଷୁରୀ, ସେଥିରୁ କେବଳ 100 ଶାବକ ଥିବା ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ବଡ଼ ଘୁଷୁରୀମାନଙ୍କୁ ଶାବକ ଘୁଷୁରୀଙ୍କଠାରୁ ଅଲଗା ରଖାଯାଇଛି। ଅମୂଲ୍ୟ କହନ୍ତି ୟୁଟ୍ୟୁବରୁ ଦେଖିବା ପରେ ଏଭଳି ଚାଷ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା। ସବୁଠୁ ଭଲ ବ୍ରିଡ୍ ମିଳୁଥିବାରୁ ଉତ୍ତରପ୍ରଦେଶ ଯାଇ ଚାଷୀମାନଙ୍କୁ ଭେଟି ତାଲିମ ନେବା ସହିତ ସେଠାରୁ ଭଲ ବ୍ରିଡ୍ର ଶାବକ ଆଣି ଏଠାରେ ଆରମ୍ଭ କରିଛି ଏଭଳି ଚାଷ। ଧଳା ଘୁଷୁରୀ ବିକ୍ରି ସମସ୍ୟା ନାହିଁ, ଆସାମ ମଣିପୁର ଓ ନାଗାଲାଣ୍ଡର ବେପାରୀମାନେ ଯୋଗାଯୋଗରେ ରହି କିଣି ନେଉଥିବା କହନ୍ତି ଅମୂଲ୍ୟ। ଏଇ ଲକଡାଉନ ସମୟରେ ଘରେ ବସିକି ସୋସିଆଲ ମିଡ଼ିଆରେ ଦେଖୁ ଦେଖୁ ଥରେ ଗୋଟେ ଏମିତି ପିଗ୍ ଫାର୍ମ ହ୍ୱାଇଟ୍ ପିଗ୍ ଫାର୍ମ ବିଷୟରେ ଗୋଟେ ପୋଷ୍ଟ ଆସିଲା, ଦେଖିଲୁ କି ଏମିତି ଭଲ ଲାଭ ହେଉଛି ତା ଦେହରେ। ସେଥିପାଇଁ ଆମେ ଦେଖୁ କେମିତି କ'ଣ କରାଯାଇପାରିବ ସେଥିପାଇଁ ଆମେ ଦେଖିକିରି ଗଲୁ। ମଝିରେ ୟୁପିରେ ତା'ର ଭଲ ବ୍ରିଡ୍ ମିଳେ ଜାଣିଲୁ, ୟୁପି ଗଲୁ, ସେଠି ଦେଖିଲୁ, ଫାର୍ମରମାନଙ୍କ ସହିତ ମିଶିଲୁ, ସେଠୁ ଜାଣିଲା ପରେ କ'ଣ କେମିତି ତାଙ୍କର କେୟାର ନିଆଯାଉଛି ସେଠୁ ଦେଖିଲା ଜାଣିଲା ପରେ ଆମେ ଏଠି ହେଲେ ଆମେ ଷ୍ଟାର୍ଟ କରିଥିଲୁ। ସାଧାରଣତଃ ଆସାମ ମଣିପୁର ନାଗାଲାଣ୍ଡ ଏସବୁ ଏରିଆରେ ଆର ଚାହିଦା ବହୁତ ଅଛି, ତ ସେପଟର ବେପାରୀମାନେ ବି ଯୋଗାଯୋଗ ରହୁଛନ୍ତି, ସେମାନେ ଦରକାର ପଡ଼ିଲେ ସେମାନେ ବି ଆସିକି ନେଉଛନ୍ତି, ତ ବେପାର ମାନେ ବିକ୍ରିର କୌଣସି ସମସ୍ୟା ନାହିଁ। ପରିଷ୍କାର ପରିଚ୍ଛନ୍ନତାକୁ ଧ୍ୟାନ ଦିଆଯାଇ ଏଠାରେ ଆରମ୍ଭ ହୋଇଛି ଘୁଷୁରୀ ଚାଷ। ଗୁହାଳଗୁଡ଼ିକର ସଫା ସାଙ୍ଗକୁ ପଶୁମାନଙ୍କୁ ଭଲ ଭାବେ ଗାଧୋଇ ଦିଆଯାଉଛି। ଦିନକୁ 2 ଖାଦ୍ୟ ଓ ଔଷଧ ତଥା ଦେଖାରଖା ପାଇଁ 4 କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି ଅମୂଲ୍ୟ। ଏଭଳି ଲାଭଜନକ ଚାଷକୁ ପ୍ରଥମ କରି ଏଠାରେ ଆରମ୍ଭ କରି ଅନ୍ୟମାନଙ୍କ ପାଇଁ ଅମୂଲ୍ୟ ଦୃଷ୍ଟାନ୍ତ ପାଲଟିଥିବା କହନ୍ତି ସ୍ଥାନୀୟ ବାସିନ୍ଦା ରଜତ ପାଣି। ନିୟୋଜିତ କର୍ମଚାରୀମାନେ ଏହି ଫାର୍ମରେ କାମ କରି ପରିବାର ପ୍ରତିପୋଷଣ କରିପାରୁଥିବା ସେ କହନ୍ତି। ବହୁତ ଲୋକଙ୍କୁ ସ୍ୱାବଲମ୍ବୀ କରିବା ସହିତ ନିଜେ ବି ସ୍ୱାବଲମ୍ବୀ ହୋଇଛନ୍ତି, ପ୍ଲସ୍ ଆମର ଏପଟ ଏରିଆରେ ହ୍ୱାଇଟ୍ ବିଗ୍ ଫାର୍ମ ଲୋକଙ୍କ ଜାଣିନଥିଲେ, ପ୍ଲସ୍ ଯୁବପିଢ଼ିକୁ ଏନକରେଜ୍ ବି କରିଛନ୍ତି, ଯାହା ହଉ ବହୁତ ଲୋକ ଏଠି ଶିଖିବାକୁ କିଛି ପାଉଛନ୍ତି, ଚାହୁଁଛନ୍ତି ବି ଆମେ ଏମିତିଆ ଗୋଟେ ହ୍ୱାଇଟ୍ ବିଗ୍ ଫାର୍ମ କରିବା ପାଇଁ, ଯାହା ହଉ ତାଙ୍କୁ ବି ଶିକ୍ଷା ଦେଉଛନ୍ତି, ତାଙ୍କ ଯୋଗୁଁ 5 ବି ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କ ପାଖରେ ବି 7 ପିଲା କାମ କରୁଛନ୍ତି, ଆମକୁ ବି ଖୁସି ଲାଗୁଛି। ଗୋଟେ ଯାହା ହଉ ଆମର ଲୋକାଲ ଜଣେ ବଡ଼ ଭାଇ ହିସାବରେ ଆଉ ଯୁବପିଢ଼ିକୁ ଗୋଟେ ଏନକରେଜ୍ କରିଛନ୍ତି। ହଁ ଠିକ୍ ଜାଣିଛନ୍ତି, ଦେଖନ୍ତୁ ଛୁଆ ଆମର ଯାଇକିନି କଟକ ଆଉ ଜଗତପୁର ଯାଇକିନି କମ୍ପାନୀ ରହୁଛନ୍ତି, ମୁଁ ଏଠି ଘର ପାଖରେ ରହୁଛି, ମୋତେ ବହୁତ ଖୁସି ଲାଗୁଛି। ଗୋପୀନାଥପୁରର ଏହି ଧଳା ଘୁଷୁରୀ ଫାର୍ମ ବେରୋଜଗାର ଯୁବକଙ୍କ ପାଇଁ ଦେଖାଇଛି ନୂଆ ଏକ ବାଟ। କଟକ ମାହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।